ହେବାକୁ ଗେହ୍ଲା ଟିକେ ନହେଲେ ତାକୁ ଭଲ ଲାଗେ। ଦେଖିବାକୁ ମିଳେ ମା, ଜୟ ମା କାଳୀ। ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଗ୍ୟାରେଜରେ। ତ କ'ଣ କାମ କରିବା, କ'ଣ କାମ କରିବା? ତ ପଛପଟ ଡୋର୍ କାମ କରିବା, ଉପର ବତା କାମ କରିବା ଡିସାଇଡ଼୍ କରି ମାଲ ଫାଲ କଟା ହେଇକି ଏଠି ପଡ଼ିଛି। ଦେଖନ୍ତୁ, ସିଧା କରାହେଉଛି। ମୁଁ ସିଧା ନିଜେ କରୁଛି। ତ ଆଗକୁ ଦେଖାଉଛି କେମିତି କ'ଣ ସବୁ ସେଟିଂ ହେଉଛି। ଏଇଟା ପଛପଟ ବତାଟା ବକ୍ସ କରିକି ଦିଆହେଉଛି। ଦେଖନ୍ତୁ, ବକ୍ସ କରିକି ଦେଲେ ସେଇଟା ମଜବୁତ ହେବ, ସେଥିପାଇଁ ବକ୍ସ କରିକି ଦିଆହେଉଛି। ବତାଟା ସେଟିଂ କରିବା ପାଇଁ ସେଥିରେ ରଡ଼୍ ଲାଗୁଛି। ଦେଖନ୍ତୁ, ଏଥିରେ 5 ଫିଟ୍ ହୋଲ୍ କରାହେଇଛି। ଏପଟେ ରଡ଼୍ ଲାଗିଯାଇଛି ଅଲରେଡ଼ି, ତ ସେପଟେ ରଡ଼୍ ଲାଗୁଛି। ଏବେ ଦେଖନ୍ତୁ, ବତା ସେଟିଂ ହେଉଛି। ଦୁଇ ଦୁଇଟା ବୁସ୍ ଲାଗୁଛି। ବୁସ୍ ଗୁରାକ ଆମେ ନିଜେ ବନେଇଛୁ। ତ ବୁସ୍ ଦୁଇ ଦୁଇଟା ଲଗା ହେଇଯାଉଛି। ଏପଟେ ବୁସ୍ ଦୁଇଟା ଲାଗିଲା, ଏବେ ସେପଟେ ବୁସ୍ ଦୁଇଟା ଲାଗିବ। ଦୁଇ ଦୁଇଟା ବୁସ୍ରେ ପୁରା ବତା ମଜବୁତରେ ରହିବ। ଏବେ ବତାଟି ବାହାର କରି ଟ୍ରାଏଲ୍ କରାହେଉଛି। ଦେଖନ୍ତୁ, କେତେ ସୁରୁଖୁରୁରେ ବତାଟି ବାହାରିଗଲା। ତାପରେ ସେ ରଡ଼୍ ଗୁଡ଼ିକ ଫାଇନାଲ୍ ୱେଲ୍ଡିଂ ହେଇନି, ସେ ରଡ଼୍ ଗୁଡ଼ିକ ଫାଇନାଲ୍ ୱେଲ୍ଡିଂ କରାହେବ। କିଛି ଜିନିଷ କିଣିବାକୁ ମୁଁ ବଜାର ଯାଉଥିଲି, ତ ବାଟରେ ଗଲାବେଳକୁ ମାଆଙ୍କ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା। ମା ଆଜି ଅଶୋକାଷ୍ଟମୀରେ କାଳୀ ବେଶ ନେଇଛନ୍ତି। ହେଉଛନ୍ତି ଚାଳିଆଗଞ୍ଜର ମା। ଆପଣମାନେ ଦର୍ଶନ କରିନିଅନ୍ତୁ। ଭାଗ୍ୟରେ ଥିଲେ ଏମିତି ଅଲୌକିକ ଦର୍ଶନ ଦେଖିବାକୁ ମିଳେ। ମା, ଜୟ ମା କାଳୀ। ଏଇଟା ଦେଖନ୍ତୁ ସାଙ୍ଗମାନେ, ତାଙ୍କ ପଛ ଡାଲା ତିଆରି ହେଉଛି ଏଇଟା। ତ ପଛ ଫ୍ରେମ୍ ହେଇଯାଇଛି, ତା ଦେହରେ ଫ୍ଲାଟ୍ ତିନିଟା ମରା ହେବ, ତା ଦେହରେ ଜାଲି ମରା ହେବ। କଷ୍ଟମରର ଡିମାଣ୍ଡ ଯେ ସବୁଆଡ଼େ ଜାଲି ମରା ହେବ। ଦେଖନ୍ତୁ, ଏ ହେଉଛନ୍ତି ଆମର ମହାଶୟ ଭାଲୁ। ଭାଲୁ ବାବୁଙ୍କୁ ଆଜି ପ୍ରବଳ ଗରମ। ସେ ଯାଇ ଟ୍ୟାପ୍ ପାଖରେ ଶୋଇଛନ୍ତି ପାଣିରେ। ଇଏ ହେଉଛନ୍ତି ତାଙ୍କର ସେକେଣ୍ଡ ଗାର୍ଲଫ୍ରେଣ୍ଡ। ଇଏ ପୁରା ମଲା ଗଲା ନିଦ ଗାଡ଼ି ତଳେ। କି ଗରମରେ ବାପ! ଏଇଟା ହେଉଛି ଆମ ଭାଷାରେ ଝୁଲା। ଆପଣମାନେ ତାକୁ ଯାହା ବି କହିପାରିବେ, ପାଉଦାନୀ ବି କହିପାରିବେ। ତା ଉପରେ ଚଢ଼ିକି ଗାଡ଼ି ଉପରୁ ମାଲ କଢ଼ାଯାଏ। ଏଇ ଗାଡ଼ି ପାଇଁ ସେଇଟା ତିଆରି ହେଉଛି। ତ ଏପଟେ ମଉସା ଆମର ଜାଲି କାଟିବାରେ ବ୍ୟସ୍ତ। ଜାଲି ଆଜି ମିଳିଲା, ଜାଲି ଆସିଲା। ତ ଫ୍ରେମ୍ ଗୁରା ତାର ସବୁ ଖାଲି ହେଇ ଥୁଆ ହେଇଛି। ଜାଲି ମଉସା କାଟିକି ଦେଲେ ଫ୍ରେମ୍ ଗୁରା ସବୁ ପଡ଼ିବ, ଗାଡ଼ିରେ ଚଢ଼ିବ। ଫାଇନାଲି ତାର ଡୋର୍ କାମ ଚାଲିଲା। ଦେଖନ୍ତୁ, ଡୋର୍ ଫ୍ରେମ୍ ହେଇକି ଥୁଆ ହେଇଥିଲା, ଏବେ ତାର ଫ୍ଲାଟ୍ ଲାଗୁଛି। ଫ୍ଲାଟ୍ ସବୁ ଆମର ଠିକିରି ଡିଜାଇନରେ ଲାଗିବ। ଚାରିଟା ଜାଗା ଡୋର୍, ପଛ ଡୋର୍ ସବୁ ଠିକିରି ଡିଜାଇନରେ ଆମର ଫ୍ଲାଟ୍ ଲାଗିବ। ଦେଖିବେ ଆପଣ। ଦେଖନ୍ତୁ, କେତେ ଜୋର ବର୍ଷା ଉଠେଇଲାଣି। କିନ୍ତୁ ପରଫେକ୍ଟ କଥା ମୁଁ କହିବି, ବର୍ଷା ହେବନି। କାରଣ ପବନଟା ଯେଉଁ ଭଳିଆ ହେଉଛି, ବର୍ଷା ହେବାର ଟୋଟାଲ୍ ଆଶଙ୍କା ନାହିଁ। ବର୍ଷା ଯଦି ହେଇଯାଆନ୍ତା, ଏ ଯେଉଁ ଗରମ ହେଇଛି, ସେ ଗରମରେ ପୃଥିବୀ ଟିକେ ଶାନ୍ତ ପଡ଼ିଯିବ। ଭାଲୁ ବାବୁ ଆସିଗଲେ ଟିକେ ଗେହ୍ଲା ହେବାକୁ। ଗେହ୍ଲା ଟିକେ ନହେଲେ ତାକୁ ଭଲ ଲାଗେ ନାହିଁ। ମୋ ପାଖରେ ସେ ଟିକେ ଗେହ୍ଲା ହୁଏ। ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ତା ଆଖି ଟିକେ ନେନ୍ଦ ରହୁଛି। ଭାଲୁ ବାଲୁ। କାମ ସରିଗଲା ପରର ଦୃଶ୍ୟ ଦେଖ। ଏଠି ଆମର ରାଜୁ ଭାଇ ପୁରା ଡ୍ରେସିଂ ପେଣ୍ଟିଂ ହେଇ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ହିରୋ। ଆଉ ଏଠି ଆମର ବାଇଆ ମଉସା, ତାଙ୍କ କଥା ନ କଲେ ନ ଚଳ। ମୁହଁ ଫୁହଁ ଧୋଇକି ପୁରା ରେଡ଼ି। ଆଉ ଆସନ୍ତାକାଲି ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। କାଲି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।